ଭୁବନ ତହସିଲଦାର କାର୍ଯ୍ୟାଳୟରେ ତହସିଲଦାର ନାହାନ୍ତି, କିନ୍ତୁ ଚାଲିଛି ଏସି, ଫ୍ୟାନ୍ ଓ ଜଳୁଛି ବଲ୍ବ। ବର୍ତ୍ତମାନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ପୁରା ଦେଶରେ ଯେଉଁଭଳି ଭାବରେ ବିଦ୍ୟୁତ ସମସ୍ୟା ଦେଖାଦେଇଛି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସାରା ଦେଶରେ କୋଇଲାର ଅଭାବ ଥିଲାବେଳେ ଭୁବନ ତହସିଲଦାର ରୋଜାଲିନ ବେହେରା କେବଳ ବିଦ୍ୟୁତର ଅପବ୍ୟୟ କରୁନାହାନ୍ତି, କାର୍ଯ୍ୟାଳୟକୁ ଦୈନିକ ଆସୁଥିବା ଜନସାଧାରଣଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ ଆସିଛି। ଜଣେ ପ୍ରଶାସନିକ ଅଧିକାରୀ ଯଦି ଏହିଭଳି ବିଦ୍ୟୁତ ନଷ୍ଟ କରିବେ, ତେବେ ଆମେ ସାଧାରଣ ଜନତାଙ୍କୁ କ'ଣ ବା ପ୍ରଶ୍ନ କରିବା? ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର। କ'ଣ କହିବେ? ଯାଇକି ଦେଖିଥିଲୁ ଆମେ, ଆସିକି ଅଧଘଣ୍ଟା ହେଲା ଦେଖିଲୁଣି। ତହସିଲ ଅଫିସରେ ମ୍ୟାଡ଼ାମ୍ ନାହାନ୍ତି, ଏସି ଚାଲିଛି, ଫ୍ୟାନ୍ ଚାଲିଛି, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବାରେ ଲାଗିଛି। କିନ୍ତୁ ଏଠି ଏଇ ବିଜୁଳି ପାଇଁ କେତେ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ଏଠି ତହସିଲଦାର ଏସି ଚଲେଇ ଦେଇ ପଳେଇଛନ୍ତି। ନେଇ କ'ଣ କହିବେ? ମୋ ନାଁ ପରଶୁରାମ ମଲ୍ଲିକ, ଫାଇଟ୍ ଫର୍ ରାଇଟ୍, ଢେଙ୍କାନାଳ। ସୋ ଭୁବନର ଯେ ବର୍ତ୍ତମାନର ତହସିଲଦାର ମ୍ୟାଡ଼ାମ୍ ରୋଜାଲିନ ବେହେରା ବର୍ତ୍ତମାନ ଭୁବନ ତହସିଲରେ ଯେବେଠାରୁ ଯୋଗ ଦେଲେଣି, ବହୁତ ଅଶାନ୍ତି ଏବଂ ମାନେ ବିଶୃଙ୍ଖଳା ବହୁତ ଲୋକଙ୍କ ମନରେ ତିଆରି ହେଉଛି। ଲୋକ ବହୁତ ଆସୁଛନ୍ତି, ତାଙ୍କର ଠିକ୍ କାମ ବି ଠିକ୍ ସେ ପାଉନାହାନ୍ତି। ମ୍ୟାଡ଼ାମ୍ ଠିକ୍ ଟାଇମ୍ରେ ମଧ୍ୟ ଅଫିସରେ ରହୁନାହାନ୍ତି। ତେଣୁ ସରକାରଙ୍କର ବିଜୁଳି ଉପରେ ଯେଉଁ କଟକଣା ରହୁଛି, ସେମାନଙ୍କର ବେଖାତିରି ଯୋଗୁଁ ବା ମ୍ୟାଡ଼ାମଙ୍କର ବେଖାତିରି ଯୋଗୁଁ ଆଜି ବିଜୁଳି ଅପବ୍ୟବହାର କରାଯାଉଛି। କିନ୍ତୁ ଏହା ନିନ୍ଦନୀୟ ଜିନିଷ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ କହୁଛୁ ଯେ ଏହିପରି ମନମୁଖୀ କାର୍ଯ୍ୟ କରୁଥିବା ତହସିଲଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ସର୍ବସାଧାରଣ ଆଶ୍ୱସ୍ତି ପ୍ରକାଶ କରିବୁ।